ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶିବପ୍ରସାଦ ପାଣିଗ୍ରାହୀ। ଆଜି ଆମେ ପଞ୍ଚମ ଶ୍ରେଣୀର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ କିଛି ପଢ଼ିବା। ତ ପିଲା ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଜାଣିଛେ, ଯଥା 1, 2, 3, 4 ଏମିତି 100, 1000, ଲକ୍ଷେ, ଅୟୁତ ବହୁତ କିଛି ଜାଣିଛେ। କିନ୍ତୁ ଆମର ପଞ୍ଚମ ଶ୍ରେଣୀରେ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ସେ ଜାଣିବା ପାଇଁ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ତାକୁ ଆମେ କେମିତି ସଂଖ୍ୟାର ନାମ ହିସାବରେ ପରିପ୍ରକାଶ କରିବା। ତ ପିଲାମାନେ କିଛି ସଂଖ୍ୟା ଦେଉଛି। ଦେଖ ପିଲେ ଯେମିତି 1 ତାକୁ କେମିତି ଲେଖିବା ନା 1, 10 ତାକୁ କେମିତି ଲେଖିବା 10, 100 ତାକୁ କ'ଣ ଲେଖାଯିବ 100, ସେମିତି 1000, 1000, ଅୟୁତ 1 ଅୟୁତ। ଯେତେ ଶୂନ ବଢ଼ି ବଢ଼ିଯିବ ସେହି ହିସାବରେ ଆମ ସଂଖ୍ୟାର ନାମ ବଦଳି ବଦଳି ଯାଏ। ଯେପରିକି 1, 10, 100, 1000, ଅୟୁତ ଏମିତି ଲକ୍ଷ। ତ ଯେତେବେଳେ 5ଟି ଶୂନ ପଡ଼ିଯାଏ ସେ ଲକ୍ଷରେ ପରିଣତ ହୋଇଯାଏ। ତ ମୁଁ ପିଲା ତୁମକୁ ଗୋଟେ ଉଦାହରଣ ଦେଲି 2, 3, 4। ତ 4 ହେଉଛି 1 ଘର, 3 ହେଉଛି 10 ଘର, 2 ହେଉଛି 7 ଘର। ତ କ'ଣ ଲେଖାଯିବ ତାକୁ 234। ଠିକ୍ ସେହିପରି ଗୋଟେ ଉଦାହରଣ ଦେଲି 5, 3, 2, 4, 5। ତ କହିଲେ 5ଟା ହେଉଛି ଆମର 1 ଘର, 4ଟା 10 ଘର, 2ଟା ହେଉଛି 7 ଘର, 3ଟା ହେଉଛି 1000 ଘର, 5ଟା ହେଉଛି ଅୟୁତ ଘର। ତ ତାକୁ କେମିତି ଲେଖାଯିବ? ଠିକ୍ ସେହିପରି 5 ଅୟୁତ 3245। ଦେଖ ପିଲା ଆମର ବହିରେ କିଛି ଉଦାହରଣ ଦେଇଛି। ଦେଖ ପିଲା 1005। ତ କ'ଣ ହେଲା 1, 10, 7, 1000 ଅୟୁତ। ତ କେତେ ଲେଖାଗଲା 1 ଅୟୁତ 5। ସେମିତି ଆଉ ଗୋଟେ ଉଦାହରଣ ଆମେ ନେବା 3, 2, 9, 2, 0। ତ 0, 1, 2, 10, 9, 1000, 2 ଅୟୁତ 3 ଲକ୍ଷ। ତ କ'ଣ ଲେଖାଯିବ 3 ଅୟୁତ 2920। ଠିକ୍ ସେହିପରି 1, 10, 7, 1000 ଅୟୁତ। ତ କେତେ ହେଲା 9 ଅୟୁତ 7005। ତ ଠିକ୍ ଆହୁରି ଗୋଟେ ଉଦାହରଣ ନେବା 4, 2, 0, 3, 1। ତ କ'ଣ ହେବ 1, 10, 3, 1, 1, 3, 10, 0, 1000, 2 ଅୟୁତ 4 ଲକ୍ଷ। ତ ଏଠି କ'ଣ ଆସିବ 4 ଲକ୍ଷ 2 ଅୟୁତ 31। ତ ଏହିପରି ବିଭିନ୍ନ ସଂଖ୍ୟାର ଆମେ ନାମକରଣ କରିପାରିବା। ତୁମେମାନେ ମଧ୍ୟ ଘରେ ରୁହ, ସୁରକ୍ଷିତ ରୁହ ଆଉ ଘରେ ବସି ପାଠ ପଢ଼। ଧନ୍ୟବାଦ। ଜୟ ଜଗନ୍ନାଥ।